ପ୍ରଧାନମନ୍ତ୍ରୀ ଚାହା ବିକିକିରି ପ୍ରଧାନମନ୍ତ୍ରୀ ହଉଛି, ଆପଣ ଅଭିନେତାକୁ ନେତା ସଜେଇ ଦଉଛନ୍ତି, କଣ ସେ କରୁଛନ୍ତି ଜନତାଙ୍କ ପାଇଁ? ରାନୀ ପଣ୍ଡାଙ୍କୁ କଣ କରିପାରିବ ନାହିଁ? ଦିଅନ୍ତୁ ମତେ 6 ମାସ ପାଇଁ, ମତେ ମନ୍ତ୍ରୀ ପଦ ଦଉନାହାନ୍ତି, ଦେଖିବା ମୁଁ କଣ କରିବି ନା ନ କରିବି। ମୁଖ୍ୟମନ୍ତ୍ରୀ ପଦ ଯୋଉ ପଦ ଦିଅ ମୁଁ ଯଦି ନ କରିବି, ଓଡ଼ିଶାକୁ ଯଦି ସୁନାର ଦେଶ ନ କରିଛି, ସେଟା ମୋ ନାଁ ରାଣୀ ପଣ୍ଡା ନୁହଁ, ମୁଁ ଟୋଟାଲ ଓଡ଼ିଶା ଛାଡ଼ିବି। ପାରିଲା ପଳିଆକୁ ନୁହଁ, ଏଇଟା ନ୍ୟାୟରେ ଯାଉଛି ପରା। ସିଏ କୋଉ ନ୍ୟାୟ କରୁଛନ୍ତି? ନ୍ୟାୟ ତ ସମସ୍ତଙ୍କ ପାଇଁ ନା। ମୋ କହିବା କଥା, ପ୍ରଶାସନ ଯୋଉ ଏଇସବୁ କରୁଛନ୍ତି, ତାଙ୍କୁ ସାହସ ଦେଇଛି କି? ତାମାନେ ପ୍ରଶାସନ ଉପର ହଉଛନ୍ତି ସାର୍ ନବୀନ ପଟ୍ଟନାୟକ ସାର୍, ତ ଆପଣ କହିଛନ୍ତି କି ଏସବୁ? ଆପଣ ନାଟଟା ସବୁ ଦେଖୁଛନ୍ତି, ସେଠି ବସିକିରି ଚୁପଚାପ ବସି ପଡ଼ୁଛନ୍ତି, କିଛି କହୁନାହାନ୍ତି, ଇଟି ଗଣ୍ଡଗୋଳ ହେଇ ବାଡ଼ିଆ ପିଟା ହଣାକୁଟା ହେଇଯାଉ। ଲାଷ୍ଟକୁ ମୁଁ ଆପଣଙ୍କ ଦ୍ୱାରା ଯାଇକିରି ଟୋଟାଲ ପେଟ୍ରୋଲ ପକେଇକି ଡିଆସି ଜାଳିକି ମରିବି। ଆଉ ମୋ ମରିବା ପାଇଁ ପ୍ରଶାସନ ଦାୟୀ ହେବ, ଆପଣ ଦାୟୀ ହେବେ, କିଛି ଯାତ୍ରା କଳାକାର ଦାୟୀ ହେବେ, ଯୋଉ ପ୍ରଯୋଜକ ଯୋଉମାନେ ଏଇସବୁ କାଣ୍ଡ କରୁଛନ୍ତି ସେମାନେ ଦାୟୀ ହେବେ, ଆଉ କିଛି ଦର୍ଶକ ବି ଦାୟୀ ହେବେ। ଶୁଣନ୍ତୁ, ମୁଁ ତ ପ୍ରେସ୍ ମିଟ୍ ମାଧ୍ୟମରେ ଏତେ ସବୁ କହିସାରିଲାଣି, କହିସାରିବା ପରେ ଯଦି କିଛି ଆକ୍ସନ ନିଆଯାଉନାହିଁ, ତାପରେ ମୁଁ କ'ଣ କରିବି? ମୁଁ ଜାଗା ମୁଣ୍ଡରେ ଖେଳ କରିବି, ସେଇଟା ଦେଖିବେ ମନ୍ତ୍ରୀ, ଦେଖିବେ ଆମର। ଶୁଣନ୍ତୁ, ମୁଁ ଆଗରୁ କହିଥିଲି ବି 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ମହାରଥୀ। ମହାରଥୀ ସାର୍, ଆପଣଙ୍କର ବହୁତ ଦମ ଅଛି, ଆପଣଙ୍କର ବହୁତ ଦମ, ଆପଣଙ୍କ ଦମରେ ମତେ ନଚେଇ ଦେବେ, ସାରା ଓଡ଼ିଶାକୁ ନଚେଇ ଦେବେ। ଆପଣ ସାରା ଓଡ଼ିଶାକୁ କ'ଣ, ଓଡ଼ିଶାକୁ ଯିଏ ଚଲଉଛି ତାକୁ ବି ଆପଣ ନଚେଇ ଦେଇଛନ୍ତି। ମୁଁ ଆପଣଙ୍କୁ କିଛି କହୁନି, ଖାଲି ମୁଁ ଗୋଟେ ଅନୁରୋଧ କରୁଛି, ଆପଣ ମତେ ନ୍ୟାୟଟି ଦିଅନ୍ତୁ ବାସ୍। ମୁଁ ଆପଣଙ୍କୁ ଇଙ୍ଗିତ କରୁନି କି ଆପଣଙ୍କୁ ମୁଁ ବ୍ଲେମ୍ କରୁନାହିଁ, ମୁଁ ଆପଣଙ୍କୁ ଯେମିତି ସମ୍ମାନ କରୁଥିଲି ଏବେ ବି ସମ୍ମାନ କରୁଛି, ଆଗକୁ ବି ମୋ ସମ୍ମାନ ଜାରି ରହିବ। ଆଉ ମୁଁ ଏଇଠି ବି ସ୍ପଷ୍ଟ କରିଦେଉଛି, ଯାତ୍ରାରେ ବହୁତ ଯାତ୍ରା କଳାକାରଙ୍କୁ ମୁଁ ବହୁତ ସମ୍ମାନ କରେ, ସେମାନେ ବି ମୋତେ ବହୁତ ସାଥ ସପୋର୍ଟ ଦିଅନ୍ତି। ଯଦି ଯାତ୍ରା କଳାକାରଙ୍କ ସପୋର୍ଟ ନଥାନ୍ତା, ଯଦି କମିଟିବାଲାଙ୍କ ସପୋର୍ଟ ନଥାନ୍ତା, ପ୍ରଯୋଜକ ମ୍ୟାନେଜମେଣ୍ଟର ସପୋର୍ଟ ନଥାନ୍ତା, ତାହେଲେ ରାନୀ ପଣ୍ଡା ଯାତ୍ରା ଜଗତରେ ଠିଆ ହେବାର ସୁଯୋଗ ପାଇନଥାନ୍ତା। ଏମିତିରେ ବି ମୁଁ ଆସନ୍ତା ବର୍ଷ ଛାଡ଼ିଦେଲେ ମୁଁ 2000 ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି ଟୋଟାଲ ଛାଡ଼ି ଦେଉଛି, ମୁଁ ଟୋଟାଲ ଓଡ଼ିଶା ହିଁ ଛାଡ଼ିଦେବି, କେବଳ ସିରିଏଲ୍ କରିବି, ଫିଲ୍ମ କରିବି, ଯାତ୍ରା ଜଗତରେ ମୁଁ ଆଉ ପାଦ ଦେବି ନାହିଁ। ମୁଁ ଏଇଟା ଗୋଟେ ଏଇଟା ନୁହେଁ କି ଏଇସବୁ କଣ୍ଟ୍ରୋଭର୍ସି ହେଉଛି ବୋଲି, ସେଇଟା ଏଥିରେ ମୋର ଆଉ ଇଣ୍ଟରେଷ୍ଟ ନାହିଁ ଯାତ୍ରା ପ୍ରତି। ମୁଁ ବହୁତ ଆଜ୍ଞା ଯାତ୍ରାକୁ ଆସିଲି, ଯେତିକି ବାମ୍ଫ ପୋଲିଓ ଟୀକା ସବୁ ନେଲି, ଆଜ୍ଞା ନମସ୍କାର ଯାତ୍ରାକୁ, ଯାତ୍ରା କଳାକାରଙ୍କୁ ନମସ୍କାର। ଆଜ୍ଞା ଆପଣ ପ୍ରଶାସନ କେତେ ବଡ଼ ପ୍ରହସନ କରୁଛନ୍ତି, ନାଁଟା ପ୍ରଶାସନ, ପ୍ରହସନ ପ୍ରବଳ ଆପଣଙ୍କର, କେମିତି କରୁଛନ୍ତି ଆଜ୍ଞା ମୁଁ ଜାଣିଗଲି, ମୋତେ ଅଭଦ୍ର ସଜେଇ ଆପଣ ବର୍ତ୍ତମାନ ଭଦ୍ର ହେଇଯାଇଛି। ବର୍ଷ ଯେଉଁ କାଣ୍ଡ କରିଥିଲେ, ପୋଷ୍ଟର ଚିର ଏଇଟା କର ସେଟା କର, ଆକୁ ତାକୁ ଭିତରକୁ ନିଅ, ଜେଲ୍ ପଠେଇ ଦିଅ, ଥାନାକୁ ନିଅ, ଯେଉଁ କରିଥିଲେ, କାହିଁ ଏଗୁଡ଼ା ତ କରୁନାହାନ୍ତି ସେମାନେ? କରନ୍ତୁ, ସେମାନେ ରାଜରାସ୍ତାକୁ ଓହ୍ଲାନ୍ତୁ। ଯଦି ପ୍ରକୃତରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ରାନୀ ପଣ୍ଡାକୁ ଯଦି ନ୍ୟାୟ ଦେବାକୁ ଚାହୁଁଛନ୍ତି, ପ୍ରକୃତ ନ୍ୟାୟରେ ଯାଉଛନ୍ତି, ତାହେଲେ ସେ ନ୍ୟାୟ କରନ୍ତୁ ନା, ନ୍ୟାୟ ଦିଅନ୍ତୁ ନା ସେମାନେ। ଇଠି ଯେଉଁମାନେ ଭାବୁଛନ୍ତି ସହଜ ଉପାୟରେ ରାନୀପଣା ଡ୍ରେସ୍ ଖୋଲିଦେଇଥିଲା ବୋଲି ଆମେ ଡ୍ରେସ୍ ଖୋଲିକି ଦେଖେଇକିରି ଆମେ ନାଁ କମେଇଦେବୁ, ସେଇଟା ଭୁଲ କଥା। ତାଙ୍କ ସାତୁଟା ଜନ୍ମ ପଳେଇବ ରାନୀ ପଣ୍ଡାର ପାଦର ଧୂଳିକି ସେମାନେ ସରି ହେବେ ନାହିଁ। ସେମାନେ ଆଗେ ମିରର ସାମ୍ନାରେ ନିଜେ ନିଜେ ଚେହେରା ଦେଖନ୍ତୁ, ମୁହଁକୁ ଦେଖନ୍ତୁ, ସେମାନେ କ'ଣ ଆଉ ରାନୀ ପଣ୍ଡା କ'ଣ, ଏଇଟା ସାରା ଓଡ଼ିଶା ଜାଣିଛି, ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି, ଏଇଟା ମୁଁ କହିବାକୁ ପଡ଼ିବନି। ଆଉ ଯେଉଁମାନେ କହୁଛନ୍ତି କି ଆମେ ହେଉଛୁ ବହୁତ ବଡ଼, ସେମାନେ ଆପଣଙ୍କର କାମ କରନ୍ତୁ, ସିନେମା ଲାଇନ୍ର ବଳିଷ୍ଠ ଅଭିନେତା ଅଭିନେତ୍ରୀମାନଙ୍କୁ ବସାନ୍ତୁ, ସେଇ ଯେଉଁ ଡ୍ୟାନ୍ସର ଜଣକ ନାଚୁଥିଲେ ତାଙ୍କୁ ନେଇକି ନଚାନ୍ତୁ, ମୋତେ ନେଇକି ଠିଆ କରାନ୍ତୁ, ଦେଖିବା କାହା ପାଖରେ କ'ଣ କାଲିବର ଅଛି, କାହା ପାଖରେ ଟ୍ୟାଲେଣ୍ଟ ଅଛି, କାହା ପାଖରେ କ୍ୱାଲିଟି ଅଛି। ଶୁଣନ୍ତୁ ଆଜ୍ଞା, ଏଗୁଡ଼ାକ ମୁଁ ସବୁବେଳେ ରୋକଠୋକ୍ କଥା କହେ, ଏଇଟା ନୁହେଁ ଯେ ମୁଁ ଏଇଟା କହିକିରି ହାଇଲାଇଟ୍ ହେଉଛି, ମୁଁ ଯାହା କହେ ରୋକଠୋକ୍ କଥା କହେ। ମୁଁ ଏଇଠି ଆଉ ଥରେ ଗୋଟେ କଥା କହିଦେବି, ମୁଖ୍ୟମନ୍ତ୍ରୀ ନବୀନ ସାର୍ ଆପଣଙ୍କୁ ପୁଣି ଆଉ ଥରେ ଜୁହାର। ଆପଣ ଯେଉଁ ସବୁ କରୁଛନ୍ତି, ଆଇନ ସବୁ ଲାଗୁ କରୁଛନ୍ତି, ସେ ଆଇନଟା ସବୁବେଳେ ପାଇଁ ଲାଗୁ ହେଉନା, ଦିନିକିଆ କାହିଁ ଲାଗୁ ହେଉଛି? ଆପଣ ଖାଲି ଖାଲି ମୁଣ୍ଡଟା ଆପଣଙ୍କର ଗଲା ଟୋଟାଲ ୟା ଉପରେ, କାହା ଉପରେ, ହେଲମେଟ ଉପରେ ପଳେଇଗଲା।